ଗୋଟେ ମିନିଟ ରହ ମୁଁ ଭିତରୁ ଆସୁଛି। ପାଞ୍ଚ ମିନିଟ ଆଗରୁ ରଖିଦେଇଥିଲି ସାର, ଏବେ ରହିଲା। ଆବେ କଣ ଚଲଉଛୁ ବେ ତୁ, ଟିକେ ଏଇଠି ଥା ମୁଁ ଆସୁଛି। ଓକେ, ଲାକା ଲାକା ଲାକା। ଏଇଟା ଏଇ ଗାଡ଼ିଟା ତ I don't want to see anybody। ମୁଁ ବିଜି ଅଛି ବୋଲି କହି ପଠେଇ ଦିଅ। ସାର୍ ବିଜି ଅଛନ୍ତି, ମୋତେ ନ ଭେଟିଲେ ଆପଣଙ୍କର କ୍ଷତି ହେଇଯିବ ସାର। ସେକ୍ରେଟାରୀକୁ ଫୋନ୍ ଦିଅନ୍ତୁ। ସାର୍ ସେଣ୍ଡ ହିମ ଇନ। ଏଥିରେ କ'ଣ ଅଛି ଜାଣିଛ? ଜାଣିଛି ସାର। କେତେ ଅଛି ଜାଣିଛ? ନାଇଁ, ଟଙ୍କା ଗଣିବା ପାଇଁ ଖୋଲିନଥିଲି, ଆପଣଙ୍କ ଆଡ୍ରେସ୍ ପାଇବା ପାଇଁ ଖୋଲିଥିଲି, ମିଳିଲାନି। ତାହେଲେ କେମିତି ଜାଣିଲ? ସିଟିରେ ଥିବା ଚାରିଟା ବେଞ୍ଚ କାର ଭିତରେ ଧଳାଟା ଆପଣଙ୍କର। ବହୁତ ଚାଲା, ଥ୍ୟାଙ୍କ ୟୁ। ନାଇଁ ଠିକ୍ ଅଛି, ଆରେ ବସ। ଥ୍ୟାଙ୍କ ୟୁ ସାର। ଆଚ୍ଛା କୁହ, ତମେ କ'ଣ କରୁଛ? ଏବେ କିଛି କରୁନି, ଆପଣ ଚାକିରି ଦେଲେ ନିଶ୍ଚୟ କରିବି। ଡ୍ରାଇଭର ଚାକିରି ଅଛି? ଠିକ୍ ଅଛି ସାର୍, କରିବି, କିନ୍ତୁ ସେଇଟା ମୁଁ ଦେବିନି। ଆଉ କିଛି ମାଗ, ତେବେ ପାଞ୍ଚଶହ ଟଙ୍କା ଦିଅନ୍ତୁ। ଓ ନୋ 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 ନୋ, ସରି, ମୁଁ ଟଙ୍କା ଦେବିନି, ଦରକାର ପଡ଼ିଲେ ଅନ୍ୟ କିଛି ସାହାଯ୍ୟ ମାଗ ଦେବି। ଆସୁଛି ସାର୍। ଆରେ ହେ ଜେଣ୍ଟଲମ୍ୟାନ୍, ମୋର ହଜିଯାଇଥିବା 25 ଲକ୍ଷ ଟଙ୍କା ତମେ ଆଣି ଫେରେଇ ଦେଲ ବୋଲି ସେଇ ଖୁସିରେ ତମେ ଯାହା ମାଗିବ ମିଳିଯିବ ବୋଲି ଭାବୁଛ ନା କ'ଣ? ନୋ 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 ନୋ, ତମେ ମୋତେ କୌଣସି ହେଲ୍ପ କରିବ? ଜଣେ ରେସ୍ପନ୍ସିବୁଲ୍ ଭାରତୀୟ ନାଗରିକ ହିସାବରେ ନିଜ କର୍ତ୍ତବ୍ୟ ପୂରଣ କରିଛ, ଦ୍ୟାଟ୍ସ ଅଲ୍। ଏଇଟା କ'ଣ ନାଗରିକର କର୍ତ୍ତବ୍ୟ? କେବେ ବି ସାହାଯ୍ୟ ଦରକାର ହେଲେ ଜଷ୍ଟ ନକ୍ ମାଇ ଡୋର। ଟଙ୍କା ଦେବେନି, ଚାକିରି ଦେବେନି, ପୁଣି କହୁଛନ୍ତି ନକ୍ ମାଇ ଡୋର, ଏତେ ନାଟକ କ'ଣ ପାଇଁ? ଆପଣଙ୍କ ଭଳିଆ ନୁହଁ, ନହେଲେ ତୋ ଭଳି ଲୋକ ରଖି ଚଳଉଛି କେମିତି? ନୁହଁ ତ ଆଉ କ'ଣ, ଏମିତି ବିଚିତ୍ର ଲୋକ ବି ଅଛନ୍ତି ଏ ସହରରେ। ଏଠି ଗୋଟେ ଅଟୋ ଥିଲା ନା, କେତେବେଳୁ ଚାଲିଗଲାଣି ସାର୍? ତା ଭଡ଼ା ନେଲାନି ଯେ, କିଛି ଜିନିଷପତ୍ର ଥିଲା କି ସେଥିରେ? ହଁ, ବ୍ୟାଗ୍ଟା ଥିଲା। ତାହେଲେ ଆଉ ତାର ଟଙ୍କା କ'ଣ ଦରକାର? ଆରେ ବାପରେ, ମୋ ବ୍ୟାଗ୍ଟା ଗଲା ରେ। ଏ ସହରକୁ ଜୁହାର, ଏ ଲୋକଙ୍କୁ ଜୁହାର, ଏଗୁଡ଼ା କିଭଳି ଲୋକ ମା? ଆରେ ତୋ ଉପରେ ଭରସା କରି ଜଣେ ଲୋକ ମରିଯାଉଥିବା ବେଳେ ଏମାନେ କହୁଛନ୍ତି ମରୁ, କି କଥା! ଗୋଟେ ନୁହେଁ ଦୁଇଟା ନୁହେଁ, ପୁରା 25 ଲକ୍ଷ ଟଙ୍କା ନେଇଦେଲି, 500 ଟଙ୍କା ମାଗିଲା ବେଳକୁ ମନା କରିଦେଲା। ଚାକିରି ଖଣ୍ଡେ ମାଗିଲି ଯେ, କହିଲା ତା ବି ଦେବିନି, ତାହେଲେ କ'ଣ ମାଗିବି? ସେ ଶଳା ଅଟୋବାଲା ମୋ ବ୍ୟାଗ୍ ନେଇ ଚାଲିଗଲା, ସେଥିରେ ଟଙ୍କା ଲୁଗାପଟା ସବୁ ଥିଲା, ପିନ୍ଧିଛି ବୋଲି ଏତିକି ଅଛି, ନହେଲେ ଏତକ ବି ଯାଇଥାନ୍ତା, ମୁଁ ଆଉ ପାରିବିନି। ଏଠି ଯାହାକୁ ଦେଖ ସାମ୍ନା ଲୋକର କଥା କାଟିବାରେ ବ୍ୟସ୍ତ। ଚାଲିଯିବି ମା, ଚାଲିଯିବି, ବାପା ପଚାରିଲେ ମିଛ ସତ କହିଦେବି, କିନ୍ତୁ ଏଠି ରହିବିନି। ଏଇଟା ସହର ନା ଜଙ୍ଗଲ, ଆଜି ରାତିଟା ମୁଁ ଏଇଠି ରହିବି, ତୋର କିଛି ଆପତ୍ତି? ନାଇଁ ନାଇଁ, କହିଦେ, ମୁଁ ରହୁଛି କିନ୍ତୁ କାଲି ସକାଳୁ ଚାଲିଯିବି, ଏଇଟା ଡିସାଇଡେଡ୍, ମାନେ ଡିସାଇଡେଡ୍। କି ବିଚିତ୍ର ସହର ଇଏ, କି ବିଚିତ୍ର ମଣିଷ, ବାପରେ, ଆରେ ବାପରେ। ହ୍ୟାଲୋ ବେଞ୍ଚ ବୟ, ମାନେ ମତେ? ତମ ନାଁ ମୁଁ ଜାଣିନି। ଚନ୍ଦୁ। ତାହେଲେ ତମେ ଗାଁକୁ ଚାଲିଯିବ ନା? ନିଶ୍ଚୟ ଚାଲିଯାଅ, ହେଲେ ଯିବା ପୂର୍ବରୁ ଗୋଟେ କଥା କହିବି। ଗୋଟେ ଷ୍ଟାଡିୟମରେ ରନିଙ୍ଗ ରେସ୍ ଚାଲିଛି, 6 ଜଣ ରନର୍ ଦୌଡ଼ୁଛନ୍ତି। ଜଣେ ଦର୍ଶକ ଅନ୍ୟ ଜଣକୁ କିଏ ଜିତିବ ବୋଲି ପଚାରିଲା। ଲୋକଟି କହିଲା, ଯିଏ ଆଗରେ ଧାଉଁଛି ସିଏ ଜିତିବ। ସେ କଥା ଜାଣିକି ବି ଅନ୍ୟ 5 ଜଣ କାହିଁକି ଧାଉଁଛନ୍ତି ବୋଲି ପ୍ରଥମ ଲୋକଟି ପଚାରିଲା। ଆରେ ବୋକା, ଏଇଟା ହଉଛି ରେସ୍, ରେସ୍। ଏ ଜୀବନଟା ବି ଗୋଟେ ରେସ୍ ବେଞ୍ଚ ବୟ, ଶେଷ ପର୍ଯ୍ୟନ୍ତ ଖେଳି ହାରିବା ଲୋକ ଜିତିବା ଲୋକ ସାଙ୍ଗେ ସମାନ। ହାରିଯିବା ଖେଳକୁ ଅଧରି ଛାଡ଼ିଦେବା ଲୋକ ଜଣେ ଭୀରୁ, ସେ ଜୀବନରେ କେବେ ବି ଜିତି ପାରିବନି। ଆଉ ତମେ ଜଣେ ଭୀରୁ ନୁହଁ ଇତି ମ୍ୟାଡ଼ାମ। ଖେଳିବି ମା, ଜୀବନ ସହ ଖେଳିବି, ଜିତିବା ପର୍ଯ୍ୟନ୍ତ ଖେଳିବି, ମୁଁ ଖେଳିବି। ଆବେ, ତତେ ମନା କରିଥିଲି ନା ବାବୁ। ମୋ କଥା ଟିକେ ଶୁଣ, ଏ ଜାଗାଟା ତମେ ନେଇଯାଅ, ହେଲେ ମୁଁ କିଣିଥିବା ରେଟ୍ଟା ମୋତେ ଦେଇଦିଅ,
ଏଇ ଭାଇ ଆବେ ଏମିତି କ'ଣ ବ୍ୟବହାର କରୁଛୁ ବେ? ଗୁରୁଜନଙ୍କୁ ସମ୍ମାନ ଦେବା ଶିଖିନୁ? ହାତ କାଢ଼। ଦେଖ ମଉସା, ଏ ଜାଗାଟା ତମର ହେଲେ ଏ ଜାଗାଟା ଉପରେ ୟାଦାନର ନଜର ପଡ଼ିଛୁ। ଭାଇର ନଜର ପଡ଼ିଲେ ଚୁପ୍ ରହିବାକୁ ତ ପଡ଼େ। ନାଇଁ ବାବୁ, ମୋ ଝିଅର ବାହାଘର ଅଛି। ତାହେଲେ ଗୋଟେ କାମ କର, ତୋ ଝିଅକୁ ଆମ ବେବି ସହିତ ବାହାଘର କରିଦେ, ଓଲଟା ଯୌତୁକ ପାଇବୁ। କ'ଣ ବେବି? ଭଲ ହୁଅନ୍ତା ଭାଇ। ଏ ଧୀରେ କହିଲେ ବୁଝିପାରୁନୁ? ମୁଁ ଯାହା କହୁଛି ଶୁଣ, ଜାଗାଟା ଛାଡ଼ିଦେଲେ ତୋ ଜୀବନ ରହିଯିବ, ଆଉ ଯଦି ଜାଗାଟା ଦରକାର ତେବେ ତୋ ଜୀବନ ଗଲା ବୋଲି ଜାଣ। ଚାଲ ଗୋଟେ ଚା ଦେଲୁ। ହଁ ଦଉଛି ବାବୁ, ଚା ଦେବି ବାବୁ, ଚା ଦେବି ବାବୁ। ମଉସା କ'ଣ ହେଇଛି? ଆରେ ଗୋଟେ ଚା ଦେ। ଦଉଛି ଆଜ୍ଞା। କ'ଣ ହେଇଛି ମଉସା? ମୁଁ କିଣିଲା ବେଳେ 4,00,000 ଥିଲା, ଏବେ ତାହା 25 ହେଲାଣି। ଅନ୍ତତଃ ମୁଁ କିଣିଥିବା ଦାମଟା ଦିଅ ବୋଲି ଦେହୁରା ହେଲି, ହେଲେ ସେମାନେ ରାଜି ହେଲେନି। ମୁଁ ଏବେ କ'ଣ କରିବି ବାବୁ? ମୁଁ କିଣିବି, ସତ କହୁଛି, ମତେ ବିଶ୍ୱାସ କର, ସେ ଜାଗାଟା ମୁଁ କିଣିବି। ଆଡ଼ଭାନ୍ସ ଦେବା ପାଇଁ ମୋ ପକେଟରେ 100 ବି ନାହିଁ, ହେଲେ ସେ ଜାଗାଟା ମୁଁ କିଣିବି। ପକେଟରେ 100 ନାହିଁ, 500,00,000 ଜାଗା କିଣିବ। ସାର୍ଟର ବାଁ ପଟରେ ପକେଟ କାହିଁ ଥାଏ ଜାଣିଛୁ? ପାଖରେ ଟଙ୍କା ନଥିଲେ ବି ସାହସ ଦେବା ପାଇଁ। ମଉସା, କାଲି 10:00 ବେଳକୁ ରେଜିଷ୍ଟ୍ରେସନ ଅଫିସ୍ ପହଞ୍ଚିବେ, ମୋ ଟଙ୍କା ନେଇକି ଆସିବେ। ୟୁ ଆର୍ ଲୁକିଂ ଫର୍ ସମ୍ ହେଲ୍ପ ରାଇଟ୍? କମ୍ ଅନ୍, ମାଗ। ମୋତେ ଅର୍ଜେଣ୍ଟ 5,00,000 ଦରକାର। ତତେ କ'ଣ ଭାରି ଅମତ ଲାଗୁଛି? ସାର୍ ଆପଣ ସେମିତି କାହିଁ ଭାବୁଛନ୍ତି? ପିଲାଟାକୁ ସାହାଯ୍ୟ କରନ୍ତୁ। କେତେ ଦରକାର? 5,00,000। ସାର ଟଙ୍କା କାହିଁକି ମାଗିଲି? ସେଥିରେ ନୌକା ତିଆରି କର, ସେଥିରେ ବୋର୍ଡ କ'ଣ କରିବାର ଅଛି? ତମେ ସାହାଯ୍ୟ ମାଗିଲ ଆଉ ମୁଁ ଦେଲି, ଦ୍ୟାଟ୍ସ ଅଲ୍। ଏ ଟଙ୍କା ମୁଁ ଫେରେଇ ପାରିବି କି ନାହିଁ ମୁଁ ଜାଣିନି ସାର। ମୁଁ ମାଗୁଛି କି? ଭୁଲି ପାରିବିନି ସାର, ଆପଣଙ୍କ ସାହାଯ୍ୟ ଆଉ ମୋ ଉପରେ ଥିବା ବିଶ୍ୱାସକୁ। ଓ କମ୍ ଅନ୍, ଷ୍ଟପ୍ ଇଟ୍, ଗୋ ଆହେଡ୍ ଆଣ୍ଡ ଅଲ୍ ଦ ବେଷ୍ଟ। କିରେ ତୁ କ'ଣ ପ୍ଲଗ୍ରେ ଆଙ୍ଗୁଠି କାଇଁ ଯେ ସକ୍ ଖାଇଲା ଭଳିଆ ଲାଗୁଛୁ? କି ସକ୍ ଦେଲେ ସାର? ଆଜି ପର୍ଯ୍ୟନ୍ତ କାହାକୁ 5 ନ ଦେଇ 5 କିଛି ନ ଭାବି 5,00,000 ଦେଇଦେଲେ। ଆରେ ସେ ମାମୁଲି ଲୋକ ନୁହରେ, 25,00,000 ଆଣି ଫେରିବା ବେଳେ ମୁଁ ତାର ହନର୍ସ ଦେଖିଲି, ବେଞ୍ଚ କାର୍ ଦେଖି ଠିକଣା ଜାଣିଯିବାରୁ ତାର ଇଣ୍ଟେଲିଜେନ୍ସ ଦେଖିଲି। 500 ନ ଦେବା ଭଳି ଲୋକକୁ ଆସି 5,00,000 ମାଗିଲା, ଦେଖିଲୁ ତ? ସେଥିରୁ ତାର ସାହସ ଦେଖିଲି। ଜଣକୁ ସାହାଯ୍ୟ କରିବା ପାଇଁ ଏସବୁ କ'ଣ ଯଥେଷ୍ଟ ନୁହଁ କି? ଏ ସେ ପାଇବ, ଚିନ୍ତା କରୁଥିବା ଜିନିଷ ସେ ପାଇବ। ତମେ ନିଜକୁ ଭାରି ବୁଦ୍ଧିଆ ବୋଲି ଭାବୁଛ, ହେଲେ ତମେ ନିହାତି ନିର୍ବୁଦ୍ଧିଆ ଲୋକ। ଆପଣ ଏତେ ଜଲ୍ଦି ମୋତେ ମାପି ଦେଲେ, ଗୋଟେ କଥା ଜାଣିଛ? କୁହନ୍ତୁ। ଏଇ ଜାଗାଟା ପାଇଁ ବୁଲି ବୁଲି ଶେଷରେ 5,00,000 ଦୂରର କଥା, 5 ମିଳିବ ବୋଲି ଭାବିନଥିଲି। ତମେ ଯଦି ବୁଲ ଚାଲ କରିଥାନ୍ତ ତାହେଲେ 100,000 ବି କମ୍ କରିଦେଇଥାନ୍ତି। ଆଜ୍ଞା, ଗୋଟାଏ କଥା ଜାଣିଛନ୍ତି? କ'ଣ? 100,000 ଅଧିକା ମାଗିଥିଲେ ବି ଦେଇଥାନ୍ତି। ଆଚ୍ଛା, ସେ ଜାଗାଟାରେ ଏମିତି କ'ଣ ଅଛି କି? ମୋ ଭବିଷ୍ୟତ ଆସୁଛି ସାର। ଏ ଶ୍ୱେତା, ମୋର ଭାରି ଟେନସନ୍ ହଉଛି। କାଇଁ ତୁ ଲମ୍ୟାଟର ଘରେ ଜାଣିଗଲି କି? ଆରେ ଜାଣିଲେ ଟେନସନ୍ ନାହିଁ, ମତେ କହିବାକୁ ପଡ଼ିବନି ବୋଲି ସେଥିରେ ଖୁସି ହେବା କଥା। ତାହେଲେ ତତେ ଇମ୍ପ୍ରେସ୍ କରିଥିବା ଲୋକଟା କିଏ ଜାଣିବା ପାଇଁ ଟେନ୍ସଡ୍ ଅଛି? ପ୍ଲିଜ୍ ପ୍ଲିଜ୍ ଆମକୁ ବି ଥରେ ଦେଖେଇ ଦେ ନା, ଆମେ କେହି ଉଠେଇ ନବୁନି। ସେମିତି କିଛି ନୁହଁ, ମାନେ ତାକୁ ଦେଖିଲି ଭଲ ଲାଗିଲା, ବୁଦ୍ଧି ଅଛି, ସାହସ ବି ଅଛି, ହେଲେ ଏପର୍ଯ୍ୟନ୍ତ ମୋର ପରିଚୟ ହେଇନି। ଆଜିକାଲି ସୁନ୍ଦର ପିଲାଙ୍କ ଡିମାଣ୍ଡ ବହୁତ ବେଶୀ, ଜଲ୍ଦି ପରିଚିତ ହେଇଯା। ଭଲ ଲାଗୁଛି? ଭଲ ଅଛି, ଭଲ ତ ଲାଗିବ, ଫ୍ରିରେ ମିଳିଲେ ସବୁ ଭଲ ଲାଗିବ। କ'ଣ ରାଗିଲ? ରଖିଦେଲ କାହିଁକି? ଆରେ ବାପରେ, କାନ୍ଦୁଛୁ କାହିଁକି? 2 ହେଲାଣି ଭାତ ଖାଇନି, ଏଇଟା ଦେଖିଲି ତ ଖାଇଦେଲି। ଖାଇବ ତ, ଖାଇଦିଅ ଖାଇଦିଅ। ଆଚ୍ଛା, 2 ହେଲା ଖାଇନ କାହିଁକି? ତମର କ'ଣ କେହି ନାହାନ୍ତି? ଏଠି ରହୁନାହାନ୍ତି। ଆଉ କୋଉଠି ଅଛନ୍ତି? ଗାଁରେ ରହୁଛନ୍ତି। ଆହା, ରାମଚନ୍ଦ୍ରପୁର ପାଖରେ ଯୋଉ ବଳଭଦ୍ରପୁର, ଓ ସେଠି? ହଁ ସେଇଟା ଆମର। ଆହା, ଖିରାଙ୍କ ଭଳି ମାମୁ ଆଉ ମଣିମାଳଙ୍କ ଭଳି ମାଇ ସେଇ ଗାଁରେ ରହୁଛନ୍ତି। ତାହେଲେ ବଡ ଭାଉଜ ମହେଶତାଙ୍କ ଭଳି ନୁହଁ ତ? ନାଇଁ, ଆଉ ରଙ୍ଗିଲାର ଉର୍ମିଳା ଭଳି ଦେଖିବାକୁ ସିଏ। ଆହା, ତାପରେ? ଖାଲି ସେତିକି ନୁହଁ, ସିନେମା ମୋ ପ୍ରାଣ। ତମେ ଜାଣିଛ ନା ମୁଁ ସିନେମା ହଲ୍ରେ ଜନ୍ମ ହେଇଥିଲି।
ସେଇଥିପାଇଁ ଗାଁରେ ମତେ ମୁଁ ଅପରାଜିତା ବୋଲି ଦେଖାଯାଏ ବୋଲି କୁହନ୍ତି। ହଁ, ଆଉ ଯେତେବେଳେ ମୁଁ ସିନେମାରେ ମିଶି ବଡ ହିରୋଇନ ହେଇଯିବି ବୋଲି ଭାବିଲି, ସେତେବେଳେ ନା ଦୁଃଖୀ ରାମ ଆଉ ମଣିମାଳ ମିଶି ପ୍ରସ୍ତାବ ଠିକ କରି ମୋ ବାହାଘର କରିଦେବାକୁ ବସିଲେ। ମତେ ନା ଭାରି ଡର ଲାଗିଲା। ଆମ ଗଳିର ଏସ୍ଟିଡି ବୁଥରୁ ସିନୁକୁ ହିରୋ ସିଦ୍ଧାନ୍ତର କାର ଡ୍ରାଇଭର ଭାରି କ୍ଲୋଜ ବୋଲି କହିବାରୁ ଘରୁ ସବୁ ଗହଣା ଗାଣ୍ଠି ନେଇ ତା ସହିତ ଫେରାର ହେଇଗଲି। ଆଉ ଏଠିକି ଆସିବା ପରେ ସେ ଗହଣା ନେଇ ସିନୁ ଫେରାର ହେଇଗଲା। ଏ କାହାଣୀ ଶୁଣିଲା ଭଳି ଲାଗୁଛି। ତମେ ନିଶ୍ଚୟ କୋଉ ଖବର କାଗଜରେ ପଢିଥିବ, ଏମିତିଆ ଖବର ନା ଖବର କାଗଜରେ ବାହାରେ। ସେଇଟା ତ ଠିକ। ନେକ୍ସଟ ପ୍ରୋଗ୍ରାମ ପ୍ରୋଗ୍ରାମ ଆଉ କଣ, ଏଠି ଆମ ଗାଁରେ ଜଣେ ସାଙ୍ଗ ଅଛି, ଭାବୁଛି ତା ଘରେ ଯାଇକି ରହିବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସିନେମାରେ ହିରୋଇନ ନ ହୋଇଛି ଗାଁକୁ ଫେରିବିନି। ହେଲେ ଏଠି ଯେମିତି ହଉ ଚଳିବାକୁ ତ ପଡିବ ନା। ଭାବୁଛି ଚାକିରି କରିବି। ପାଠ ପଢିଛ? ଆଉ ମୁଁ ଇଣ୍ଟରମିଡିଏଟ ଯାଏ ପଢିଛି, ଇଂଲିଶରେ ମତେ ଟାଇପ ବି କରି ଆସେ। ସତେ ନା କଣ? ମହାଲକ୍ଷ୍ମୀ ଆଜି ପର୍ଯ୍ୟନ୍ତ ମିଛ କହିନି। ହଁ ସତ କହୁଛ? ତମ ରାଣ ଖାଉଛି। ଏହେ ତେବେ ଠିକ ଅଛି, ଗୋଟେ ଚାକିରି ଅଛି କରିବ। ହଉ ଚାଲ ଅଫିସ ଯିବା। ଓଏ ଏତେ ତରତର ଅଛି ଯେ, ହେଲେ ଏବେ ନୁହେଁ। ତାହେଲେ କେବେ? ଆଫ୍ଟର ୱାନ୍ ୱିକ୍। ଠିକ ଅଛି, ତାହେଲେ ମୁଁ ଏବେ ଆସୁଛି। ବାହାରି ଯାଅ ବାହାରି ଯାଅ, ଲେଟ୍ ହେଲେ ହଜିଯିବ। ବାଏ ବାଏ। ଓହ ଏତିକି ସମୟରେ ମୁଣ୍ଡ ବୁଲେଇ ଦେଲା, ଆଉ ଟିକେ ରହିଥିଲେ ମୁଣ୍ଡ ଖାଇ ଦେଇଥାନ୍ତା। ଓହୋ ବାପରେ, ବନ୍ଦ କର ବନ୍ଦ କର ବନ୍ଦ କର, ମୋ କାନ ଫାଟି ଯାଉଛି। ଆରେ ଏ ଷଣ୍ଢଟା କାହାର? ମୋର ସାର। ମୋର ବାବୁ? ମୋର ସାର। ମୋର ବାବୁ? ନାଇଁ ତାର ସାର। ମୋର ବାବୁ? ତାର ସାର। ତାର ବାବୁ? ସେ କହିଲା ମୋର ସାର। ମୋର ଆଜ୍ଞା, ୟା ପାଇଁ ମୁଁ ବଞ୍ଚିଛି ଆଜ୍ଞା, ଦୟାକରି ମୋ ପେଟ ମାରନ୍ତୁନି ଆଜ୍ଞା, ୟାଙ୍କୁ ମୋଠୁ ଦୂରେଇ ଦିଅନ୍ତୁ, ମୁଁ ମଲା ଆପଣଙ୍କର ଜନ୍ମ ନେବି ଆଜ୍ଞା। ସାର ଏ ବିଷୟରେ ମୋ ଷଣ୍ଢ ଜାଣିଛି ସାର, ତାକୁ ମୋଠୁ ଦୂରେଇ ଦେଲେ ମୁଁ ବଞ୍ଚି ପାରିବି, ହେଲେ ମୋ ଷଣ୍ଢଟି ବଞ୍ଚି ପାରିବନି ସାର। ଗୋଟାଏ ପୁରୁଷ ପାଇଁ ଦୁଇ ଜଣ ସ୍ତ୍ରୀ ଲୋକ ମୋ ସ୍ୱାମୀ କହି ବାଡ଼ିଆ ପିଠା ହବା ଦେଖିଛି, ଛୁଆ ପାଇଁ ମୋ ଛୁଆ କହି ଗଣ୍ଡଗୋଳ କରିବାଟା ଦେଖିଛି, ହେଲେ ଗୋଟାଏ ଷଣ୍ଢ ପାଇଁ ଦି ଜଣ ଇଏ ମୋର ସିଏ ମୋର କହି ବାଡ଼ିଆ ପିଠା ହେଇ ମରୁଛନ୍ତି କଣ ପାଇଁ? ସାର ଗୋଟେ ଆଇଡିଆ ଦେବି ସାର, ଜଲ୍ଦି କହୁନୁ। ଆପଣ କେବେ ଆକବର ବୀରବଲଙ୍କ କାହାଣୀ ପଢିଛନ୍ତି ସାର? ମୁଁ କିଛି ବୁଝିପାରିଲି। ଏଇଟା ଦୁଇଟା ମା ଆଉ ଗୋଟିଏ ପୁଅର କାହାଣୀ, ସେଇଭଳିଆ ଡିଲ୍ କରନ୍ତୁ ସାର। ଆରେ ଯାଇକି କ'ଣ ସେଇଠାରୁ ଗୋଟେ ବଡ କଟୁରୀ ନେଇ ଆସିକି ସାର ଏ ଷଣ୍ଢଟାକୁ ମଝିରୁ ଦି ଖଣ୍ଡ କରି କାଟିଦେବି, ଆଗଟା ତୋର ପଛଟା ତାର, ଝାମେଲା ଖତମ। ନାଇଁ ବାବୁ, ମୁଁ ୟାକୁ ପିଲାଟି ଦିନରୁ ପୁଅ ଭଳି ପାଳିଛି, ଆଉ ୟାରି ଯୋଗୁଁ ସଂସାର ଚଳୁଛି। ମୋ ଆଖି ସାମ୍ନାରେ ତାକୁ ମାରିଲେ ମୁଁ ଦେଖିପାରିବିନି, ବରଂ ତାକୁ ଦେଇଦିଅନ୍ତୁ, ମୁଁ ଚାଲି ଯାଉଛି। ନାଇଁ ସାର ୟାକୁ କିଛି କରନ୍ତୁନି, ୟା ଅଜାକୁ ମୋ ଅଜା ରାଜବାବୁ ପାଳିଥିଲେ, ୟା ବାପାକୁ ମୋ ବାପା ବ୍ରହ୍ମାନନ୍ଦ ପାଳିଥିଲେ, ଆଉ ୟାକୁ ମୁଁ ପାଳିଛି ସାର। ସାର ଆମର ଯୁଗ ଯୁଗର ବନ୍ଧନ ସାର, ସାର ୟାକୁ ତାକୁ ହିଁ ଦେଇଦିଅନ୍ତୁ, ଯେବେ ବି ମୋ କଥା ମନେ ପକେଇ ଷଣ୍ଢ ମୋର କାନ୍ଦିଲେ ଜଷ୍ଟ ଲୁହ ପୋଛି ଦେବା ପାଇଁ କହିଦିଅନ୍ତୁ ସାର, ବାସ୍। ବୀରବଲ କାହାଣୀରେ ତ ଏମିତି ନଥିଲା, କାହାଣୀଟାକୁ ବଦଳେଇ ଦେଇଛନ୍ତି ରେ, ମୁଁ ଏଥିରେ ଜମା ରାଜି ନୁହଁ, ଜମା ନୁହଁ। ଏକ୍ସକ୍ୟୁଜ୍ ମି ସାର, ସରି ସାର, ପୋଲିସ ଷ୍ଟେସନ ଭାବି ପଶି ଆସିଥିଲି। ଏଇଟା ପୋଲିସ ଷ୍ଟେସନ ସାର। ଏଡିଗା ଆମମାନେ କଣ ତତେ ପୋଲିସ ଭଳିଆ ଦେଖାଯାଉନୁ? ପୋଲିସ ଷ୍ଟେସନରେ ପୋଲିସ ଚୋର ଥାନ୍ତି, ହେଲେ ଷଣ୍ଢ ବଳଦ ଏଠି କଣ କରୁଛନ୍ତି ଭାଇ? ଏଇଟା ଆକବର ବୀରବଲଙ୍କ କାହାଣୀ, ତୁ ଏଠି ବସ, ତାଙ୍କ ସମସ୍ୟା ସମାଧାନ କରିସାରିଲା ପରେ ତୋ କଥା ବୁଝିବି। ଠିକ ଅଛି ସାର। ତୁ କଣ ସେଠି ଲୁଚୁଛୁ କି ରେ? ଲାଗା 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 ଲାଗା। ତୁ ମାଲ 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 ବାବୁଙ୍କୁ ଲାଗା ଲାଗା ଲାଗା। ନମସ୍କାର କର ବାବୁ, ତତେ ନୂଆ ଲୁଗା ଦେବେ। ଆବେ ରହ ବେ, ରହ ରହ ରହ, ଚୋର କୋଉଠିକାର? ତୁ ମୋ ବ୍ୟାଗ ନେଇ ଯାଇଥିଲୁ। ସରି ସାର। ସରି କଣ ବେ? ମୋ ପ୍ୟାଣ୍ଟ ସାର୍ଟ ସେଇଦିନ ବିକି ଦେଲି ସାର। ବିକି ଦେଲୁ? ହଁ ସାର। ଆରେ ରହ ରହ ରହ, ଆରେ କଣ କଲୁ ତୁ? ଆବେ ତୁ ବିକି ଦେଲୁ ତାକୁ? ଆବେ ଲୁଗାପଟା ନଥାଇ ମୁଁ ଗାଧେଇ ପାରୁନି ରେ, ସେଥିରେ ମୋ ପ୍ୟାଣ୍ଟ ସାର୍ଟ ସାବୁନ ବ୍ରସ ପେଷ୍ଟ ସବୁ ସବୁ ଥିଲା, କେମିତି କେମିତି ମତେ ନପଚାରୁନି। ଆବେ ରହ ତୁ, ରହ ରହ, ତ ପାଲୁଛୁ ଯଦି। ଆବେ କହ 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 ବେ। ଆରୋଜ ବାବୁ ମାଗୁ ବାବେ ଅଛ।
ମତେ ଛାଡ଼ି ଦିଅନ୍ତୁ ସାର, ମୋର ଭୁଲ ହେଇଛି, ଆଉ ଭୁଲ ହବନି ଷଣ୍ଢ ସାର, ମୋର ନୁହଁ ସାର, ମୋର ଭୁଲ ହେଇଛି, ମତେ ଛାଡ଼ି ଦିଅନ୍ତୁ ସାର, ମୋର ଭୁଲ ହେଇଛି।